ଓଡ଼ିଶାର ପବିତ୍ର ଭୂମି ଭୁବନେଶ୍ୱର ସହରର ସମୀପରେ ଅବସ୍ଥିତ ଏକ ଅଦ୍ଭୁତ ଐତିହାସିକ ସ୍ଥଳ ଖଣ୍ଡଗିରି ଗୁମ୍ଫା। ଏହି ଖଣ୍ଡଗିରି ଗୁମ୍ଫାଗୁଡ଼ିକ ଆଜି ମଧ୍ୟ ପୁରାତନ କଳିଙ୍ଗ ଇତିହାସର ଗୌରବମୟ କଥା କହିଥାଏ। ଇତିହାସ କହେ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାନ କଳିଙ୍ଗ ସମ୍ରାଟ ମହାମେଘବାହନ ଖାରବେଳ ଏହି ଗୁମ୍ଫାଗୁଡ଼ିକର ନିର୍ମାଣ କରାଇଥିଲେ। ଏହା କୌଣସି ରାଜମହଲ ନୁହେଁ, ନା କୌଣସି ଯୁଦ୍ଧକୋଟ। ଏହି ଗୁମ୍ଫାଗୁଡ଼ିକ ଜୈନ ସାଧୁମାନଙ୍କ ପାଇଁ ଧ୍ୟାନ, ସାଧନା ଓ ବିଶ୍ରାମର ଏକ ପବିତ୍ର ସ୍ଥାନ ଥିଲା। ପାହାଡ଼କୋଟି ମନୁଷ୍ୟ ହାତରେ ତିଆରି ଏହି ଗୁମ୍ଫାଗୁଡ଼ିକ ସେ ସମୟର କଳା, ଶିଳ୍ପ ଓ ସ୍ଥାପତ୍ୟ ବିଦ୍ୟାର ଅପୂର୍ବ ଉଦାହରଣ। ଖଣ୍ଡଗିରି ଗୁମ୍ଫାର ପ୍ରତ୍ୟେକ ପାଥର, ପ୍ରତ୍ୟେକ କକଟାକାଟି ମନେ ପକାଏ କଳିଙ୍ଗର ଗର୍ବ, ଶାନ୍ତି ଓ ଧର୍ମପ୍ରେମ। ଆଜି ଏହି ଗୁମ୍ଫାଗୁଡ଼ିକ କେବଳ ପର୍ଯ୍ୟଟନ ସ୍ଥଳ ନୁହେଁ, ଏହା ହେଉଛି ଓଡ଼ିଆ ଅସ୍ମିତାର ଏକ ଜୀବନ୍ତ ପ୍ରତୀକ। ଯେତେବେଳେ ଆମେ ଖଣ୍ଡଗିରି ଗୁମ୍ଫାକୁ ଦେଖୁ, ସେତେବେଳେ ଆମେ ନିଜ ଇତିହାସକୁ, ନିଜ ମୂଳକୁ ପୁନର୍ବାର ଅନୁଭବ କରୁ। ଖଣ୍ଡଗିରି ଗୁମ୍ଫା, କଳିଙ୍ଗର ଅମର ଗୌରବ।